ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଯାଇଛୁ ସୁଏତଲା କେ ରୋଡ଼ ରାସ୍ତାର ଭିୟୁ। ଆପଣମାନଙ୍କୁ ତ ନି ସେୟାର କରିନ, ସେ ଭିଡ଼ିଓ କେତେ ସେୟାର କରିମି ବୋଲି ନି କରି। ଏଇଟା ଆମର ଶିକ୍ଷା ସମୃଦ୍ଧି ସ୍କୁଲର ଏନୁଆଲ୍ ଫଙ୍କସନ୍ ଅଛି। ଏଇଟା ଆମେ ଆସିଲୁ, ନାନୀକେ ପହେଲା ଭେଟିଲୁ, ଗେଟ୍ ଆଗାଡ଼େ ଏକା ତାଙ୍କର ସାଙ୍ଗରେ ଏଇଟା ଭେଟଘାଟ ହେଇଦେଲୁ। ଆଉ ତାପରେ ଆମେ ଯାଇଛୁ ଶିକ୍ଷା ସମୃଦ୍ଧି ସ୍କୁଲକେ ସୁଏତଲାର। ଆମକୁ କେତେ ସୁନ୍ଦର ହିସାବରେ ଇନେ ଗର୍ଲସ ମାନେ ୱେଲକମ୍ କଲେ। ବାକି ମୋର ମୋବାଇଲଟା ଅନ୍ ନି ହେଇପାରୁଥାଏ ବୋଲେ ଏଇଟା ଜଷ୍ଟ କେନ ସୁଟିଂ ହେଇପାରିଲା। ଦେଖନ୍ କେତେ ସୁନ୍ଦର ହିସାବରେ ଆମକୁ ୱେଲକମ୍ କଲେ, ଆଉ ଫୁଲ ପୁରା ଝିଟିକିରି କରିଥିଲେ। ବାକି ସେସବୁ ତ ସୁଟିଂ ନି ହେଇପାରିଲା, କାଣା କର୍ମା, ଟିକେ ମିଷ୍ଟେକ୍ ହେଇଗଲା। ରୋଡ଼ରୁ ବି ମୁଇଁ କର୍ମି ବୋଲିଥିଲି, ବାକି ମୋବାଇଲଟା କାଁ ହେଲା ଯେ ଅନ୍ ନି ହେଇପାରୁଥାଇ, ସେଥିର୍ଲାଗି ନି କରିପାରିଲି ନ। ଠିକ୍ ଅଛେ, ଚାଲୁନ୍। ପହେଲା ନିକେ ତାଙ୍କର ୱେଲକମ୍ ସଙ୍ଗ ଆରମ୍ଭ ହେଇଯାଇଥିଲା ନ। ଆମେ ପହଞ୍ଚିଲା ବେଳକେ ଆମେ ଟିକେ ଡେରିରେ ପହଞ୍ଚିଲୁ, ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଛେ। ଆଉ ୱେଲକମ୍ ସଙ୍ଗ କେନ୍ତା ଥିଲା, ତାପରେ ପ୍ରୋଗ୍ରାମ ମାନେ କାଣା କାଣା ହେଇଥିଲା, ଏ ସବୁ କିଛି ଏଇ ଭିଡ଼ିଓରେ ମୁଇଁ ସେୟାର କର୍ମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥନ୍, ପୁରା ଲାଷ୍ଟ ବିନା ସ୍କିପ୍ କରିକରି। ସମ୍ମାନିତ ଅତିଥିବୃନ୍ଦ, ମୁଖ୍ୟ ବକ୍ତା ମହୋଦୟ, ଶିକ୍ଷା ସମୃଦ୍ଧିର ପରିଚାଳକ ମହୋଦୟ ଓ ମୋର ସମସ୍ତ ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କୁ ସୁସ୍ୱାଗତ, ଅଭିନନ୍ଦନ, ମଥାନତ ପ୍ରଣାମ। ଉପସ୍ଥିତ ଅଭିଭାବକ ଓ ଅଭିଭାବିକକୁ ଶୁଭେଚ୍ଛା, ଅଭିନନ୍ଦନ, ସୁସ୍ୱାଗତ। ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀଙ୍କୁ ମୋର ଆନ୍ତରିକରୁ ହୃଦୟ ନମସ୍କାର। ଉପଗତ ଧ୍ରୁବତାରା ସଦୃଶ ଉଜ୍ଜ୍ୱଳତମ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକତାର ସ୍ନେହାଶୀର୍ବାଦ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁବର୍ଗକୁ ଆକାଶଭର୍ତ୍ତି ଶୁଭେଚ୍ଛା, ଅଭିନନ୍ଦନ, ସୁସ୍ୱାଗତ। ଯୁବପିଢ଼ି ପାଇଁ ନୂତନ ପ୍ରେରଣା, ଆଶା ଭରସା ସିଏ, ଆକାଶ ଛୁଆଁ ଯା ମନ ପ୍ରାଣ, ସଇଁତଳାର ସୁଯୋଗ୍ୟ ସନ୍ତାନ ସିଏ, ଯିଏ ଅଟନ୍ତି ପ୍ରବୀଣ ରାଜନୀତିଜ୍ଞ, ସର୍ବଦା ଗୋଷ୍ଠୀଗତର ବିଚାର ଉର୍ଦ୍ଧ୍ୱରେ ରହି ସମଷ୍ଟିର ସର୍ବସଦୀ ବନିଯାଇ ପାରିଛନ୍ତି। ସମସ୍ତ ଯୁବପିଢ଼ିକୁ ଏକତ୍ର କରି ସୁମାର୍ଗରେ ପରିଚାଳିତ କରିବା ଲକ୍ଷ୍ୟରେ ସେ ହେଉଛନ୍ତି ଜଣେ ବିରଳ ସାଧକ। ସଇଁତଳା ଅଞ୍ଚଳର ପ୍ରତ୍ୟେକ ଗ୍ରାମର ଜନକଲ୍ୟାଣ କାର୍ଯ୍ୟରେ ତାଙ୍କ ହାତର ସ୍ପର୍ଶ ରହିଛି। ସେ ଜଣେ ପରୋପକାରୀ ଓ ମିଷ୍ଟଭାଷୀ ଅଟନ୍ତି। ବେକାର ଯୁବକ ଓ ଯୁବତୀଙ୍କୁ କର୍ମ ନିଯୁକ୍ତି ଦେବାରେ ତାଙ୍କର ଅନେକ ଅବଦାନ ରହିଛି। ନିଜର ଦୁଇ ପୁତ୍ରଙ୍କୁ ମଧ୍ୟ ଏ ସମାଜର ସେବା ବ୍ରତରେ ସଫଳ ଭାବେ ନିୟୋଜିତ କରିବା ଭଳି ସୌଭାଗ୍ୟ ମଣ୍ଡନ କରିଥିବା ଆମ ଅଞ୍ଚଳର ବରପୁତ୍ର ତଥା ଜମିଦାର ବଂଶର ଦାୟାତ, ପୂର୍ବତନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳର ନେତା
ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ ଆଜି ଆମେ ମୁଖ୍ୟ ଅତିଥି ରୂପେ ଆମ ଗହଣରେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ମୋତେ ସବୁବେଳେ ମୁଇଁ ପହିଲା ଆସିଲା ସ୍କୁଲରୁ ବବା କେନ୍ଦ୍ର ବୋଲି ଭାବୁଥିନି ତ ଗୋଟେ ସୁନ୍ଦର ଜାଗାରେ ଗୋଟେ ପରିବେଶ ଗୋଟେ ଭିତ୍ତିଭୂମି ଉପରେ ସ୍କୁଲଟା ହେଇଛି ଆଉ ଟିକେ ବବା ସ୍କୁଲର ଗୋଟେ ପରିବେଶ ଆସନ୍ତା ବର୍ତ୍ତମାନ କର୍ମା ତ ଏଇନା ଗୋଟେ ସୁନ୍ଦର ଗଛ ଲତା ନେଇକିରି ଛୁଆମାନେ ଯେନ୍ତା ବଢ଼ୁଛନ୍ ମୁଇଁ ଟିକେ ସବୁବେଳେ ପରିବେଶ ବେଲା ମୁଇଁ ବି କାଲି ଭୁବନେଶ୍ୱର ଆସିଲେ ଯେତେବେଳେ ବି ଆସିଲେ ଗଛପତ ଦୂରା ନିଶ୍ଚିତ ଭାବରେ ଧରିକି ଆର୍ ମୁଇଁ ଅଞ୍ଚଳରେ ଦେଖିକିରି ଶିକ୍ଷା କେନ୍ତା ଉନ୍ନତି ହେଇପାରିବା ଆମର ଅଞ୍ଚଳ ମାନେ ପିଲାମାନେ ପାଠ ପଢ଼ିକିରି ଶିକ୍ଷା ଅଧ୍ୟୟନ କରିକିରି କେନ୍ତା ଆଗେ ଯାଇପାରିବେ ଏଇଟା ମୁଁ ସବୁବେଳେ ହିସାବରେ ନିମନ୍ତ୍ରଣ ହେଇଛେ ତ ମତେ ବ୍ୟଙ୍ଗ ହିଁ କିଛି କରବାର୍ ଲାଗି ପଡ଼ବା ଆର୍ ଆପଣ ମାନଙ୍କୁ କିଛି ସମୟ ଲାଗି ମୁଁ ବ୍ୟଙ୍ଗ ମହଲକେ ନେଇଯାଉଛେ ଯେନ୍ ଆପଣ ମାନେ କିଛି ହସି ପାରିବେ ମଜା ନେଇପାରିବେ ଦେଖିପାରିବେ ସ୍ୱାଭିମାନର ଚିହ୍ନ ବାହାରିପାରିବେ ଏବଂ ଅଲଗାକି ଆମେ ଲୋକାଚାରରେ ସମସ୍ତଙ୍କର ଘରେ ଏଇ ବ୍ୟଙ୍ଗଟା ଥିଲା ଯେନ୍ତାକି ଗୋଟେ ଛୁଆଟେ ଯଦି ବଲାଙ୍ଗୀରରେ ଜନ୍ମ ହେଲେ ଆମେ ବଲାଙ୍ଗୀରିଆ ନାଁ ଦେଉଥିଲୁ ଯଦି ଗୁହାଲେ ଜନ୍ମ ହେବା ତାର ନାଁ ଗୁହାଲୁ ଦେଉଥିଲୁ ଯଦି ଝାରେ ଜନ୍ମ ହେବା ତାର ନାଁ ଆମେ ଝାରୁ ଦେଉଥିଲୁ ଭିତରେ ବ୍ୟଙ୍ଗ ମାମୁର ଟୁକେର ମାମୁର ପିଲା ସାଙ୍ଗେ ଗୋଟେ ବ୍ୟଙ୍ଗ ଏଇଟା ଆଗ ଥିଲା ଚୁଟକେଲା ମାନେ ଯେନ୍ତା ଆରେ ମିର୍ଚା ଟୁପଲି ଅନେ ମୁଇଁ କହିଦେଲେ ଚରଚରାସି ତମେ କହିଦେଲେ ମନେ ଅର୍ଦ୍ଧା ବଛା ଭିର୍କିସି ଭିତରେ ବାହାରି ଯେମିତି ଫାଙ୍ଗଲେ ଛାଏ ଦେଖିକରି ଚମକିସି ଏଇଟା ହେଲା ଆମର ବ୍ୟଙ୍ଗ ଏଇଟାକେ ନେଇକରି ଆମେ ତାପରେ ବ୍ୟଙ୍ଗ କବିତାକେ ଆମେ ଆସିଗଲୁ ତାପରେ ଆରେ ସେ ଗାଁକେ ଗାଁ ବୋଲସନ୍ ଯେନେ ଥିସି ଏକ ମେଲି ସେ ପରିବାରକେ ପରିବାର ବୋଲସନ୍ ଯେନେ ନେଇ ଥାଏ ଗାଲି ଆରେ ସେ ସଭାକେ ସଭା ବୋଲସନ୍ ଯେନେ ପଢ଼ୁଥିସି ତାଲି ଆରେ ଯେନେ ପଢ଼ୁଥିସି ତାଲି ଆର୍ ସେ ଭାରତକେ ଭାରତ ବୋଲସନ୍ ଯାହାର ରାଜଧାନୀ ଦିଲ୍ଲୀ ଆର୍ ଯେ ବଗିଚାକେ ବଗିଚା ବୋଲସନ୍ ଯେନେ ଫୁଟିଥିସି ମଲି ଆର୍ ସେ ରାସ୍ତାକେ ରାସ୍ତା ବୋଲ ଯାହାର ପାଖେ ଥିସି ନାଲି ଆର୍ ଯେ ଧୋତିକେ ଧୋତି ବୋଲସନ୍ ଯେନ୍ ଧୋତିରେ ପଡ଼ିଥିବା ନୀଲି ଆର୍ ସେ ଗାଁକେ ଗାଁ ବୋଲସନ୍ ଯେନେ ଯେନ୍ ଗାଁଟା ଥିବା କାଲି ଆର୍ ସେ କଥାକେ କଥା ବୋଲସନ୍ ଯେ ରାସ୍ତା ହେଉଛି ଭାଲି ଆର୍ ସେ ସାଙ୍ଗକେ ସାଙ୍ଗ ବୋଲସନ୍ ଯାହାର କଥାଟା ନେଇ ହୁଏ ତାଲି ଆର୍ ସେ ଶ୍ୱଶୁର ଘରକେ ଶ୍ୱଶୁର ଘର ବୋଲସନ୍ ଯେନେ ଥିସି ଗୋଟେ ସାଲି ଆରେ ଗଲା କାଲି ବଲାଙ୍ଗୀରର ସାଲି ଫୋନ୍ କରିଥିଲା କାଲି ଆର୍ ବୟଲା ଭେନି ଆଇଲା ବେଲେ ସାତଲାର ପେଡ଼ା ଧରିକିରି ଆସବ ମନ ହେଉଛେ ମୋର ହାଲି ହେଉଛନ୍ତି ଏବଂ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଏବଂ ପରିଚାଳନା ନିର୍ଦ୍ଦେଶକଙ୍କୁ ଆମେ ସମସ୍ତେ ଜାଣିଛେ ଶିକ୍ଷା ବିନା ମଣିଷ ପଶୁତୁଲ୍ୟ ଶିକ୍ଷା ଆମର ମାନବ ସମ୍ବଳର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ଆମେ ତ୍ରିସ୍ତରୀୟ ଉପାୟରେ ଆମ ଦେଶଟା ପରିଚାଳିତ ହେଉଛି ଗୋଟିଏ ହେଉଛି ଲେଜିସ୍ଲେସନ୍ ଯେନ୍ଟାକି ଲୋକସଭା ରାଜ୍ୟସଭା ପାଇଁ ମନୋନୀତକେ ଯାଉଛନ୍ତି ପାର୍ଲିଆମେଣ୍ଟ ଯେଉଁମାନେ କି ଆଇନ ପ୍ରଣୟନ କରୁଛନ୍ତି ଏହି ଦେଶ କିପରି ଭାବରେ ସୁପରିଚାଳିତ ହେବ ସୁଶାସନ ହେବ ସେଥିପାଇଁ ସେ ବହୁତ ଚେଷ୍ଟା କରନ୍ତି ଦ୍ୱିତୀୟରେ ହେଉଛି ଏକ୍ଜିକ୍ୟୁଟିଭ୍ ସାଇଡ୍ ଏକ୍ଜିକ୍ୟୁଟିଭ୍ ମାନେ ଅମଳାତନ୍ତ୍ର ଶାସନ ଆଇଏଏସ୍ ଅଫିସର ଆଇପିଏସ୍ ଅଫିସର ଏମାନେ ବିଭିନ୍ନ ଜନ ଯେନ୍ଟାକି ମନ୍ତ୍ରୀ ମାର୍ଗ ସହ ସଂସ୍କୃତ ଅଛନ୍ତି ସେମାନଙ୍କୁ ତଦାରଖ କରିବ ନାହିଁ ତୃତୀୟରେ ହେଉଛି ଜୁଡ଼ିସିଆରି ଡିପାର୍ଟମେଣ୍ଟ ଯେଉଁଟାକି ଯଦି କୌଣସି ଭୁଲ ଘଟଣା ହେଲା ଆଇନର ତ୍ରୁଟି ବିଚ୍ୟୁତି କଲେ ଖିଲାପ କଲେ ଏବଂ ଆଇନ ବିରୁଦ୍ଧରେ ଗଲେ ସେ ବିଚାର କରିବା ଶକ୍ତି ଅଛି ମୁଁ ଓକିଲ ହିସାବରେ ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ଏଇ ଯେଉଁଟା ତିନିଟା ଡିପାର୍ଟମେଣ୍ଟ ହେଲା ସେମାନେ ରାଜନୀତି କରିବେ ରାଜନୀତି କରିବେ ଦେଶର ସେବା କରିବେ ଦ୍ୱିତୀୟରେ ଅମଳତନ୍ତ୍ର ହୋଇକରି ଆଇଏଏସ୍ ଆଇପିଏସ୍ ଅଫିସର ହେବେ ସେମାନେ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ତୃତୀୟରେ ଯଦି ସେମାନେ ଚାହିଁବେ ତାଙ୍କର ମଧ୍ୟ ଅନ୍ତର୍ନିହିତ ଶକ୍ତି ହେଉଛି ସେମାନେ ଆଇନ କାମ କରି ଜଜ୍ ମାତ୍ର ହେବେ ଜଜ୍ମେଣ୍ଟ ହେବେ ଶ୍ରୀମତୀ ସବିତା ମେହେରାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବା ପାଇଁ ସମ ପ୍ରଭ
নির্বিঘ্নম কুরুমে দেব সর্বকার্যেষু সর্বদা। সে দুষ্টতা মু জমা করিবি নাহি, যদি বি কহিবি মু মোর প্রিয় ছাত্রছাত্রী মানক পাই বিপদ কহিবি, কারণ সেমানে আজির শিশু কালির নাগরিক, সেমানে যদি তাঙ্কর সংস্কৃতি পরম্পরা সবুকু আপনাই নেবে, আমার মাটি হচ্ছে কলার মাটি সংস্কৃতির মাটি দেবভূমি, সে জিনিসকু যদি সেমানে টিকে বি হৃদয়ঙ্গম করিবে তাহলে আগামী দিনরে তাঙ্কর পরিবার তাঙ্কর সমুজায় জীবন সুখময় শান্তিময় হব। বড় মানুষটি হওয়া বহুত সহজ, বহুত সহজ, কিন্তু ভালো মানুষটি হওয়া ভারি কষ্ট। ভালো মানুষ হওয়া পাই আমাকে বহুত কিছু করিবাকু পড়ে, বহুত লোকঙ্কঠু শিখিবাকু পড়ে। তো ভালো মানুষ হওয়া পাই সবুবেলে কে কহুতিলে না আচার্য হরিহর, মিছ মায়া এ সারা সংসার রে সরি জীব দিনে খেল ঘর। যেতকি অতিথি ডকা হইতলা সমস্তে তো বহু সুন্দর সুন্দর ভাষণ দেলে, আর বহু সুন্দর সুন্দর কথা মানে বি কহিছন, বাকি সবু তো ভিডিও করি হইছে, বাকি নিকে দেইনি হয়ে ভিডিওটা বহুত লম্বা হয়ে যাবা, হেতিলে নিকে নি দেইন মুই। আর তারপরে পরে এটা প্রাইজ ডিস্ট্রিবিউশন করা হেলা, যেন মানে কৃতি ছাত্র মানে ছিলে বিভিন্ন প্রতিযোগিতা মানে হইতিলা, যেন মানে ফার্স্ট সেকেন্ড থার্ড হইতিলে সমস্তকে ইনা এটা প্রাইজটা ডিস্ট্রিবিউশন করা হেলা, বহুত জন পাইছন, ছুয়া মানে বহুত খুশ থিলে, প্রাইজ পেলে একা ছুয়া মানে বহুত খুশ আছেন, তাঁকর মা বাপা মানে আইসিলে, তাঁকর মা বাপা মানে সে প্রাইজ মানে দেখিকি বি বহুত খুশ থিলে। যে কোনসি ক্ষেত্রে হোক ছুয়া মানকে যদি মা বাপা দেখবে আগকে বড়ুছে, কিছু প্রাইজ পাওছে কি কিছু বি তার মানে পাওছে, সে জায়গায় মা বাপাকে বহুত খুশি লাগছে, সে ছুয়া হয়তো কিছু নেই বি দেই পারে মা বাপাকে, বাকি মা বাপা এতকি খুশি হেসন যে নিকে জনে মা বাপা একা জানি পারবা কেতে খুশি লাগছে ছুয়া গোটে প্রাইজ পাইলে, যে কোনসি ক্ষেত্রে আগকে গলে মা বাপা যেতকি খুশি হেসন যে দুনিয়ার আউ কি হেবি এতকি খুশি নেই হেপার। তারপরে চালুন আপনমানকু মুই দেখামি আমার ই শিক্ষা সমৃদ্ধি বিদ্যালয়ের এমডি যেন অছেন গোপেশ প্রসাদ সাহু, সে হইছেন মো নানির পুয়ো, সে কাঁকা কহিছেন যে চালুন টিকি আপনমানকু শুনামি, সবু কিছু তো ডিটেলরে দেইনি হুয়ে ভিডিও লম্বা হয়ে যাইছি, ফির বি টিকি টিকি আপনমানকু শেয়ার করছি, আর যেন মানে স্কুলরে নিজের ছুয়াকে পড়াবার লাগি চাহুছেন বেলে পড়াই পারবে, আর যদি মোর ব্লগ দেখুছেন বেলে কন্টাক্ট নম্বর মাগবার লাগি চাহুছেন বেলে মুই দেই পারমি। ঠিক আছে চালুন সে কাঁকা কহিছেন যে শুনমা। নির্বিঘ্নম চ কুরুমে দেব সর্বকার্যেষু সর্বদা, তো বিঘ্ন বিনাশক শ্রী গণেশ তথা আমার সৈতলার অধিষ্ঠাত্রী দেবী মা চণ্ডীঙ্ক আশীর্বাদ কামনা করি মু আপনার সামনারে কিছু বহু সংক্ষিপ্ত আকারে কিছু কহিবাকু চাহুছি। এই সময় মধ্যে মতে পিলামানঙ্কর আখিরু আও তাঙ্কর চেহারারু অনেক গুড়িয়ে ইশারা বি কহি দউছে যে সেমনে ধৈর্যহীন হয়ে সারলেনি, সেমনে আগকু গেন্দা করি তাঙ্কর পারফরমেন্সটা তাঙ্কর নিজর মা বাপাঙ্ক আগরে দেখি সেমানঙ্ক ঠারে কিছি বা সেমানঙ্কর মুহরে অনেক কিছি হস ফুটাইবা পাই চাহুছন্তি। তো টাইম হয়ে গেলা যেন্তা খানা বিনা বি দিয়া হেলা, যেহেতু ছুয়া মানে অছন আও সবু তো রন্ধা বড়া সরিতিলা ন বহুত বেলু, ডাল খটা তরকারী আর চিপস হয়েছিলা ভাত হয়েছিলা, আর সবু পুরা টেস্টি লাগুতলা সমস্তে কহুতিলে, মিক্স ভেজ তরকারী তো পুরা মস্ত লাগুতলা, এটা যেনটা মোর ভে নেই টিকে স্পিড করে দিয়েছে মুই ভিডিওকে বহুত লম্বা হয়েযা বলিকি, যেন এমডি ইহাদে অছন স্কুলর গোপেশ প্রসাদ সাহু তাঙ্কর বাপা মোর ভে নেই যেনটা, সে বহু সুন্দর হিসাবে স্কুলটা ইহাদে চলুছন, ছোট ছুয়াটে বাকিটা ন বহুত কম অছে বাকি বহুত সুন্দর হিসাবে স্কুল চলুছন, আর বহুত ভাল লাগছে এই সবু জিনিস দেখি করি, ছুয়া গোটে এতকি করুছে এতকি মাইন্ড খটুছে
ସେଥିର୍ଲାଗି ଦେଖିକରି ବହୁତ ଭଲ ଲାଗ୍ସି। ଆମକୁ ତ ଆନୁଆଲ୍ ଫଙ୍କସନ୍ରେ ଏଇଟା ଡାକିଥିଲେ, ସେଥିର୍ଲାଗି ଆମେ ଯାଇଥିଲୁ। ଦେଖୁନ୍ ମିକ୍ସ ଭେଜ୍ ତରକାରୀ କେତେ ସୁନ୍ଦର ହେଇଛି, ଆଉ ଇଆଡ଼େ ଦେଖୁନ୍ ଖଟା ବି କେତେ ମସ୍ତ ଦିଶୁଛେ। ଦେଖୁନ୍ କଲର୍ ବି ଯେନ୍ତା ଦିଶୁଛେ ପୁରା ଏକଦମ୍ ମସ୍ତ ଲାଗୁଥିଲା ବି। ଆଉ ସମସ୍ତେ ଏନ୍ଜୟ କରୁଥିଲେ ଖାନାକେ ବି। ଆଉ ଦେଖୁନ୍ ଏଇଟା ଡାଲି ବି ରନ୍ଧା ହେଇଛେ, ଯେତ୍କି ବି ରନ୍ଧା ହେସି ପୁରା ମସ୍ତ ରନ୍ଧା ହେସି। ଆଉ ସବୁଦିନର କଥା ଆଜି ବୋଲିନି, ସେ ସବୁଦିନ ଏଇ ସାଇଡ଼୍ରେ ଏଇଟା ତାଙ୍କର ସବୁ ଜାଗା ନ ସେନେ ହେଟା ଭୋଜି ଭାତଟା ଦିଆ ଭୋଜି କହୁନ ଆଜିକା, ଯେହେତୁ ଅଭିଭାବକମାନଙ୍କୁ ଡକା ହେଇଛେ, ବାହାରୁ ବି ଗେଷ୍ଟ ଡକା ହେଇଛେ, ଯେତ୍କି ଜଣ ବି ଆସିଛନ୍ ସମସ୍ତେ ସେନା ଏକା ଖାଇବେ। ଏଇଟା ଯେନ୍ତା କଦଳୀ ଗଛ ଗୁଚା ଏଇଟା ସବୁ ଲାଗିଛି। ଆଉ ଏଇ ସାଇଡ଼୍ରେ ଏଇଟା ତାଙ୍କର ଘରଟା ଅଛି, ଉପରେ ବି ଏଇଟା ସେ ଯେନ୍ ଘର ବନାହଉଛି ସେନେ ବେଲେ ହଷ୍ଟେଲ କି ଏନ୍ତା ହଷ୍ଟେଲ ଲାଗି ସୁବିଧା କରାହେବା। ଆଉ ଏଇଟା ଯେନ୍ଟା ଦେଖୁନ୍ ଇହାଦେ ଖାନାପିନା ଏଇନା ଦିଆ ହେଲାନ ବାହାରେ, ବାକି ଦିନେ ତ ଛୁଆମାନଙ୍କେ ଭିତରେ ଦିଆଯାଏସି, ବାକି ଏଇଟା ସବୁ ଗେଷ୍ଟ ଆସିଛନ୍ ବୋଲିକରି ଇନେ ଏକା ଖାନାପିନା ଦିଆ ହେଉଥିଲା। ପୁରା ଦେଖ୍ବାର୍ ଲାଗି ବଢ଼ିଆ ଲାଗୁଥିଲା, ମୋତେ ତ ସେ ବଣଭୋଜି କଲା ପାଇଁ ଲାଗୁଥିଲା। ଏଇ ଜାଗା କେତେ ସୁନ୍ଦର ହେଇଛି ଦେଖୁନ୍, ସବୁ ଶାଗୁଆନ ଗଛମାନେ ଅଛେ, ହେଥିଲେ ଏକା ପୁରା ମସ୍ତ ଲାଗୁଛି ଏଇଟା ଜାଗା ଦେଖ୍ବାର୍ ଲାଗି। ଗଛମାନେ ପୁରା ଗୋଟେ ହିସାବରେ ବଢ଼ିଛେ ଦେଖୁନ୍, ଆଉ ମୋତେ ତ ବଢ଼ିଆ ଲାଗ୍ଲା ଏଇ ଜାଗାରେ ଦେଖିକରି। ସେଥିଲାଗି ଆପଣମାନଙ୍କ ସାଙ୍ଗେ ବି ଏଇଟା ଟିକେ ସେୟାର କରିଥିଲି ପୁରା ଦେଖୁନ୍ ବଣଭୋଜି ବାଗି। ଖାନାପିନା ସରିଲା ପରେ ଫେର୍ ଏଇଟା କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ବହୁତ ସୁନ୍ଦର ହିସାବରେ ନାଚ ଗୀତ କରୁଥିଲେ, ଯେ ନାଗିଆ ଶିଖିଛନ୍ ବି ସିନିକେ ବହୁତ ଭଲ ହିସାବରେ ଶିଖିଛନ୍, ଆଉ ବହୁତ ଭଲ ଲାଗୁଥିଲା ବି ଦେଖୁନ୍। ବାକି କପିରାଇଟ୍ ଆସିଯାଇସି ଆପଣମାନେ ଜାଣିଛନ୍, ହେଥିର୍ଲାଗି ଯହ ବେଶୀ କିଛି ଆଉ ମୁଇଁ ନି ସେୟାର କରିନ ଭିଡ଼ିଓ। ବାକି ମୁଇଁ ଦେଇଛେ ଫେସବୁକ୍ରେ କେତେଟା ମୁଇଁ ଭିଡ଼ିଓ ଦେମି, ବାକି ଏଥିରେ ତ କପିରାଇଟ୍ ଆସିଯାଇସି। ଯେନ୍ମାନେ ବି ମୋର ବ୍ଲଗ୍ ଦେଖୁଛନ୍, ଯେନ୍ମାନେ ତାଙ୍କର ଛୁଆମାନଙ୍କେ ନାଁ ଲେଖାବା ଲାଗି ଚାହୁଁଛନ୍ ଶିକ୍ଷା ସମୃଦ୍ଧି ବିଦ୍ୟାଳୟ ସୟତଲାରେ, ସେମାନେ 4-10 ଲେଖେଇ ପାରିବେ ନା? ବହୁତ ସୁନ୍ଦର ହିସାବରେ ଏଇନେ ପଢ଼ାପଢ଼ିଟା ହେଉଛେ, ସବୁକିଛି ସୁବ୍ୟବସ୍ଥିତ ଅଛି। ଖାନାପିନାଠୁ ଆରମ୍ଭ କରିକିରି ପଢ଼ାପଢ଼ି ଖେଲକୁଲା ସବୁକିଛି ସବୁ ପୁରା ଫିଲ୍ଡ ବି ମସ୍ତ ଅଛି। ଆଉ ସବୁ ଟିଚର୍ ମାନେ ବହୁତ ସୁନ୍ଦର ହିସାବରେ ଧ୍ୟାନ ଦେଉଛନ୍ ପ୍ରତ୍ୟେକ ପିଲାକେ। ଠିକ୍ ଅଛେ, ମୁଇଁ ସେକେଣ୍ଡ ଅଧିବେଶନଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରମି। ଆଜିର ବ୍ଲଗ୍ଟା କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିରି ଜଣାବି।